ଶୁଣି ଏତେ ପାଠ ପଢୁଛୁ ଗୋଟେ ଟ୍ରେନିଂ ସଙ୍ଗ ଆଇଛି ମତେ ଟିକେ ଶୁଣିକି ବୁଝେଇ ପାରିବୁ କୋଉଟା ଦେଖି ଶୁଣିଛୁ ନା ନାଇଁ ଶୁଣିଲ ଏଇଟା ଦେଖି ମୁଁ ବୁଝେଇଲେ କ'ଣ ଧାଇଁ ଗୁଲୁ ଗୁଲୁ ସାଇନ୍ସ ଏସବୁ ଗୀତ ଶୁଣିଲେ ମୋ ମୁଣ୍ଡ ଖରାପ ହେଇଯାଏ। ଧାଇଁ ଗୁଲୁ ଓହ୍ଲେଇଲେ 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 ଝୁଲ ରାତି ଝୁଲ ଯୋଉ ଗୀତ ଗାଇଛି ଯିଏ ତାକୁ ବାନ୍ଧିକି ନଈରେ ଫୋପାଡ଼ି ଦେବୁ ପିଟିକି ମୂର୍ଚ୍ଛା କରିଦେବୁ। ଏ ହାଡ଼ ଭଙ୍ଗା ସହିତ ପିଟିକି ମୂର୍ଚ୍ଛା କରିଦେବୁ ତାକୁ।